ବାଲେଶ୍ୱର ଜିଲ୍ଲା ଗୋପାଳପୁର ସ୍ଥିତ ସେଞ୍ଚୁରିଆନ୍ ଶିକ୍ଷାନୁଷ୍ଠାନର ବି ଫାର୍ମ ଶେଷ ବର୍ଷର ଛାତ୍ର ସୁବ୍ରତ ପ୍ରଧାନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ଓ ଉତ୍ତେଜନା ପ୍ରକାଶ ପାଇଛି। ମୃତ ସୁବ୍ରତ ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତ ବିରଜା ଗ୍ରାମର ତଥା ଜଳେଶ୍ୱର ଶାନ୍ତିଆ ସ୍ଥିତ ଶ୍ରୀନାଥ ଚନ୍ଦ୍ର ସୀମାନ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବଳରାମ ପ୍ରଧାନଙ୍କ ଏକମାତ୍ର ପୁତ୍ର। ମିଳିଥିବା ସୂଚନା ଅନୁଯାୟୀ, ସୁବ୍ରତ ଗୋପାଳପୁର ସ୍ଥିତ ବାସନ୍ତୀ ଅପା ନାମକ ଏକ ମେସ୍ରେ ରହି ପାଠ ପଢୁଥିଲେ। ଗତ ସ୍ୱାଧୀନତା ଦିବସ ଅଗଷ୍ଟ 15 ରାତି 9ଟାରେ ବାପା ବଳରାମ ପୁଅ ସହ ଫୋନ୍ରେ କଥା ହୋଇଥିବା ବେଳେ ସବୁକିଛି ସ୍ୱାଭାବିକ ଥିଲା। ମାତ୍ର ପରଦିନ ସୁବ୍ରତ ନିଖୋଜ ଥିବା ନେଇ ତାଙ୍କର ଜଣେ ସାଙ୍ଗ ହାଇଦ୍ରାବାଦରେ ରହୁଥିବା ତାଙ୍କ ପୁତୁରାଙ୍କୁ ଜଣାଇଥିଲେ। ଏହାର କିଛି ସମୟ ପରେ ମେସ୍ ଠାରୁ ପ୍ରାୟ 15 କିଲୋମିଟର ଦୂର ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଖେରନା ଗାଁ ନିକଟସ୍ଥ ଏକ ଜଳାଶୟରୁ ସୁବ୍ରତଙ୍କ କ୍ଷତବିକ୍ଷତ ମରଶରୀର ଉଦ୍ଧାର କରାଯାଇଥିଲା। ମୃତଦେହର ମୁଣ୍ଡ, ନାକ, କାନ ଓ ପାଟି ସମେତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଥିଲା। ଜଳେଶ୍ୱରଠାରେ ସାମ୍ବାଦିକ ସମ୍ମିଳନୀରେ ଅଶ୍ରୁଳ ନୟନରେ ବାପା ବଳରାମ ପ୍ରକାଶ କରିଛନ୍ତି ଯେ ସୁବ୍ରତକୁ ତାଙ୍କର ଦୁଇ ସାଙ୍ଗ ଜେନ୍ କୁମାର ରାଉତ ଓ ବିନାୟକ ମହାରଣା ବୁଲାଇବା ବାହାନାରେ ନେଇ ସୁପରିକଳ୍ପିତ ଭାବେ ପିଟି ପିଟି ହତ୍ୟା କରିଛନ୍ତି। ଏନେଇ ସେ ବାଲେଶ୍ୱର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି ନିଷ୍କ୍ରିୟ ହୋଇ ବସିଥିବା ଅଭିଯୋଗ ଆଣିଛନ୍ତି। 10 ବର୍ଷ ପୂର୍ବେ ସଡ଼କ ଦୁର୍ଘଟଣାରେ ପତ୍ନୀଙ୍କୁ ହରାଇଥିବା ବଳରାମ ଏବେ ଏକମାତ୍ର ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ହୃଦୟ ବିଦାରକ ଘଟଣା ସମ୍ପର୍କରେ ଖବର ପାଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୃତ ସୁବ୍ରତଙ୍କ ନିମାତପୁର ସ୍ଥିତ ବାସଭବନରେ ପହଞ୍ଚି ଶୋକସନ୍ତପ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ବାଲେଶ୍ୱର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କହିଛନ୍ତି। ହତ୍ୟା ମାନେ ତାର ଇଏ ପଢାରେ ଫାର୍ଷ୍ଟ କ୍ଲାସ ଥିଲା। ଆଉ ସେ ଜେନ ରାଉତ ବୋଲି ଗୋଟେ ପିଲା, ତା ସାଙ୍ଗ, ତାର ପଢାର ୱିକ୍ ଥିଲା। ସେ ତାକୁ ଖାତା ଦେଖାଇବା ପାଇଁ କହୁଥାଏ, କିନ୍ତୁ ଖାତା ଇଏ ଦେଖାଉନଥାଏ, କାହିଁକି ନା ମୋ ମାର୍କ ସାଥିରେ ସମାନ ହେଇଯିବ, ତୁ କାହିଁକି ମୁଁ ତ ଖାତା, କିନ୍ତୁ ତୁ ପାଠ ପଢୁନୁ। ତେଣୁ ଇଏ ସେ ସବୁ ପାଇଁ ଦଉନଥାଏ। ଏକରେ ତାର ସେଥିରେ ରାଗ ଥିଲା। ଏଥିରେ ଥରେ ଝଗଡା ହେଇଥିଲା। କାକା ବଳରାମ ପ୍ରଧାନ ସେ ନିଜେ ଯାଇକି ତାକୁ ସମାଧାନ କରିକି ଆସିଥିଲେ ସେଞ୍ଚୁରିଆନ କଲେଜରେ ଯାଇକି। ତେଣୁ ତାର ସେଇଟା ରାଗ ଥିଲା। ଏଇ 3 ମାସ ତଳେ ତାକୁ ଜେନ ରାଉତ ତା ଗୋଡ ହାତ ଧରି ତା ରୁମ ରେ ରହିବା ପାଇଁ ଇଏ କରି ରହିଛି। ତେଣୁ ସେଇଥିରେ ତାର ସେ ପ୍ରି ପ୍ଲାନ୍ କରି ଏସବୁ ମର୍ଡର କେସର ମର୍ଡର କରିଛି ବି ଆମେ ଡାଉଟ କରୁଛୁ। ଆଉ ତାହାର ଚିହ୍ନା ଯେତିକି ଅଛି ସମ୍ପୃକ୍ତ ମର୍ଡରରେ। ନାମଟା ହେଉଛି ସୁଶାନ୍ତ ପ୍ରଧାନ। କଣ ଘଟଣା ହେଇଛି କହିଲେ? ଘଟଣା ହେଉଛି, ମୋର ସାନ ଭାଇ ସୁବ୍ରତ ପ୍ରଧାନ, ପିତା ହେଉଛି ବଳରାମ ପ୍ରଧାନ। ତ ତାଙ୍କୁ ପ୍ରି ପ୍ଲାନିଂରେ ମର୍ଡର ହେଇଛି। ମର୍ଡର ହେବାର କାରଣ ହେଉଛି ଯେ 15 ତାରିଖ ଦିନ ପାଖରୁ, ଜେନ୍ ରାଉତ କହିବା ଅନୁଯାୟୀ, 15 ତାରିଖ ରାତି ପାଖରୁ ସୁବ୍ରତ ନିଖୋଜ ଥିଲା। ନିଖୋଜ ମାନେ ଘଟଣା ହେଉଛି ଯେ ତାକୁ ଏଠି ନେଇକି ଯାଇଛି। ନେଇକି ଯିବା ପରେ ତାକୁ କେଉଁ ଜାଗାରେ ବସେଇଛି। ବସେଇଲା ପରେ ସେ ଆଗକୁ କୁଆଡ଼େ ଯାଇଛି। 3 କିଲୋମିଟର, 4 କିଲୋମିଟର ପରେ ଯେତେବେଳେ ଘୁରିକି ରିଟର୍ନ ଘୁରିକି ଆସିଛି, ସୁବ୍ରତ ସେଠାରେ ନାହିଁ। ତ ନଥିବା ଅବସ୍ଥାରେ ସିଏ ଆମ ଘର ପାଖକୁ ଜଣେଇ ନାହିଁ କି ପାଖ ପୋଲିସ ଷ୍ଟେସନରେ ଜଣେଇ ନାହିଁ କି ଆଖପାଖ କାହାକୁ ବି ଜଣେଇ ନାହିଁ। କେବଳ ତାର ସାଙ୍ଗସାଥିମାନଙ୍କୁ ଜଣେଇଛି। ଜଣେଇବା ପରେ ସେମାନେ ଖୋଜାଖୋଜି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆମକୁ କିଛି ଖବର ହେଇନାହିଁ। ତ ଆମକୁ ମିଳିଲା 16 ତାରିଖ ଦିନ 11ଟା ବେଳେ ଆମକୁ ଖବର ଆସିଲା ଯେ ଭାଇ ନିଖୋଜ ଅଛି ନା ସୁବ୍ରତ ନିଖୋଜ ଅଛି। ତ ଆମେ ଯେତେବେଳେ ଖବର ଲଗେଇଲୁ, ସେଠିକା ଗାଁ ଲୋକ ପାଖରୁ ଆମେ କିଛି ଚିହ୍ନା ଜଣା ଅଛନ୍ତି ଗାଁ ଲୋକ ସେଠି, ଆମ ସାଙ୍ଗସାଥି, ସେମାନଙ୍କୁ ଯେତେବେଳେ ପଠେଇଲୁ, ସେ ସ୍ଥାନକୁ ପଠେଇବା ଅବସ୍ଥାରେ ସେମାନେ କହିଲେ, ନା, ଆମେ ବି ପାଉନୁ। ତ ହଠାତ୍ ସେମାନେ ଆମେ ସେ ଜେନ୍ ଯେ ପିଲାଟା ଥିଲା, ସେ ପିଲାକୁ ଆମେ ଜଣେଇଲୁ ଯେ ଭାଇ, ତମେ ଗୋଟେ କାମ କର, ତମେ ଥାନାରେ ଏଫଆଇଆର ଦିଅ ଯେ ମିସିଂ କେସ୍ ବୋଲି। ତ ସେମାନେ ଯାଇଛନ୍ତି, କଣ କରୁଛନ୍ତି ସେଟା ଆମେ ଜାଣିନୁ ପ୍ରପରଲି। ତାପରେ ଦିନ 2ଟା ବେଳେ ଆମକୁ ଖବର ଆସିଲା ଯେ ଆପଣଙ୍କର ଭାଇ ଆମେ ପାଇଛୁ। ନା କୋଉଠୁ ପାଇଲୁ? ନା ପୋଖରୀରେ ପାଇଲୁ। ମାନେ ପୋଖରୀରେ ପାଇଲେ, ତାପରେ ଏବେ ପୋଷ୍ଟମର୍ଟମ ସରିଛି। ପୋଷ୍ଟମର୍ଟମ, ପୋଖରୀରେ ପାଇଲେ। ତ ପୋଖରୀରେ ପାଇଲା ପରେ ଆମେ ତ ସେଇଦିନ ପହଞ୍ଚିଲା ପରେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ସେମାନେ ଜେନ୍ ରାଉତକୁ ଥାନାରେ ରଖିଛନ୍ତି, ପଚରା ଉଚରା କରୁଛନ୍ତି। କଣ କରୁଛନ୍ତି ସେଟା ଆମେ ଜାଣିନୁ। ଆମେ ତ ପୋଷ୍ଟମର୍ଟମ କରିକି ଭାଇକୁ ନେଇ ଆସି ଅନ୍ତିମ ସଂସ୍କାର କରିଛୁ। ଆଉ ଆମେ ନିର୍ଭର ଡିପେଣ୍ଡ କରୁଛୁ ଥାନା ଉପରେ। ତାର ନ୍ୟାୟ ମିଳୁ। ହଁ, ଏଟା ଆକ୍ଚୁଆଲି ଆମେ ପୁରା କନଫିଡେଣ୍ଟ ଅଛୁ ଯେ ସେଟା ମର୍ଡର କେସ୍, କାହିଁକି ତାର ଯୋଉ ବଡିରେ ଯୋଉ ଚିହ୍ନ ମାଡ଼ର କେସ୍, ଯୋଉ କାନ ପାଖରୁ ଯୋଉ ବ୍ଲଡ ବାହାରୁଛି, ସେଗୁଡାର ରିପୋର୍ଟ କହୁଛି, ଯାହା ଆମେ ଦେଖିବ ସେଟା ମର୍ଡର କେସ୍ଟା। ତ ସେଥିପାଇଁ ଆମେ ନ୍ୟାୟ ଅଧିକାରୀ ନ୍ୟାୟ ମାଗୁଛୁ ଯେ ଆମକୁ ଏଇଟା ନ୍ୟାୟ ମିଳୁ। Bureau report, live Odisha TV.